ସ୍ଥାନୀୟ ରାଇକିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟର ସଭାପତି ଶ୍ରୀ ରାମକୃଷ୍ଣ ବେହେରା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ସଂକୁଳ ସଂଯୋଜକ ନିରଞ୍ଜନ ଡାକୁଆ, ସଂକୁଳ ପ୍ରମୁଖ ମିଟୁ ସ୍ୱାଇଁ, ସ୍ଥାନୀୟ ବିଦ୍ୟାଳୟର ଉପସଭାପତି ଶ୍ରୀ ସନ୍ଦୀପ କୁମାର ସାବତ ଉପସ୍ଥିତ ଥିଲେ। ବିଦ୍ୟାଳୟର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀ ହରିହର ସାହୁ ମୁଖ୍ୟ ଅତିଥିଙ୍କ ପରିଚୟ କରିଥିଲେ ଏବଂ କାର୍ଯ୍ୟକ୍ରମ ଶେଷରେ ରାଇକିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ପଞ୍ଚୁ ପ୍ରଧାନ ସମାରୋହରେ ଉପସ୍ଥିତ ଥିବା ସହ ରାମକୃଷ୍ଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସଂକୁଳର ମୋଟ 4 ଗୋଟି ଶିଶୁ ମନ୍ଦିରରୁ ମୋଟ 138 ଜଣ ଶିଶୁ ପ୍ରତିଭାଗୀ ଉପସ୍ଥିତ ଥିଲେ। ଏଥିରେ ମୋଟ 28ଟି ପ୍ରକଳ୍ପ ସହିତ ବିଜ୍ଞାନ ପ୍ରଶ୍ନମଞ୍ଚ, ଗଣିତ ପ୍ରଶ୍ନମଞ୍ଚ, ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ ଓ ବିଜ୍ଞାନ ପ୍ରୟୋଗ ଓ ବିଜ୍ଞାନ ପତ୍ରବଚନରେ ମଧ୍ୟ ଶିଶୁ ପ୍ରତିଭାଗୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ସୁରପ୍ରଭା ପ୍ରଧାନ, ମଣିଷ ପ୍ରଧାନ, ମାଣେନ୍ଦ୍ର କୁମାର ସାମଲ, ରଞ୍ଜନ କୁମାର ବେହେରା, ମଞ୍ଜୁଳା ସାହୁ, ଦିଲ୍ଲୀପ ନାୟକ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ସରପଞ୍ଚ ପୁରସ୍କୃତ କରିଥିଲେ। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।